ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଏକ ପର୍ବ ଯାହା ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ, ସମ୍ପର୍କ, ସୁରକ୍ଷାର ପ୍ରତୀକ ଭାବରେ ପାଳନ କରାଯାଏ। ଭଉଣୀ ପକ୍ଷରୁ ଭାଇଙ୍କ ପାଇଁ ଆଶୀର୍ବାଦ ଓ ସୁରକ୍ଷାର ଅନୁରୋଧ କରିବା। ଏଥିପାଇଁ ତିନୋଟି ମୁଖ୍ୟ କାରଣ ମଧ୍ୟ ରହିଅଛି। ପ୍ରଥମତଃ, ଭାଇ ଭଉଣୀଙ୍କ ମଧ୍ୟରେ ଭଲ ପାଇବା ଓ ବିଶ୍ୱାସର ସମ୍ପର୍କ। ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ଯାହା ତାଙ୍କର ସ୍ନେହ ଓ ସମ୍ପର୍କର ଚିହ୍ନ ହୋଇଥାଏ। ଭାଇ ଏହା ପ୍ରତିଶ୍ରୁତି ଦେଇଥାନ୍ତି ଯେ ଭଉଣୀକୁ ସମସ୍ତ ବିପଦ ଆପଦରୁ ସେ ରକ୍ଷା କରିବେ। ଦ୍ୱିତୀୟତଃ, ଧାର୍ମିକ ଓ ପୌରାଣିକ ମାନ୍ୟତା। ପୌରାଣିକ କଥାମାନେ ଅନୁଯାୟୀ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଇନ୍ଦ୍ରାଣୀ ଇନ୍ଦ୍ରଙ୍କୁ ରକ୍ଷା କରିବା ପାଇଁ ରକ୍ଷାସୂତ୍ର ମଧ୍ୟ ବାନ୍ଧିଥିଲେ। ଏଥିରୁ ଜଣାଗଲା ଯେ ରାକ୍ଷୀ ହେଉଛି ଶୁଭ ଓ ସୁରକ୍ଷାର ପ୍ରତୀକ। ତୃତୀୟରେ, ଓଡ଼ିଶାରେ ଗହ୍ମା ପୂର୍ଣ୍ଣିମା ଭାବରେ। ଓଡ଼ିଶାରେ ଏହି ଦିନଟି ଗହ୍ମା ପୂର୍ଣ୍ଣିମା ବୋଲି ଓ କୃଷି ସହିତ ସମ୍ପୃକ୍ତ ହୋଇଥାଏ। ଗାଁ ଉପରେ ଗୋବର, ଗାଈ, ବଳଦ ସେମାନଙ୍କୁ ଗାଧୁଆଯାଏ ଓ ସେମାନଙ୍କୁ ସଜାଯାଏ। କୃଷକ ଜୀବନ ଓ ପଶୁଧନ ରକ୍ଷା ପାଇଁ ଏହି ପର୍ବ ପାଳିତ ହୋଇଥାଏ। ଏହି ସମୟରେ ମନ୍ଦିରରେ ବିଶେଷ ପୂଜା, ଗୀତ, ନୃତ୍ୟ ମଧ୍ୟ ପାଳିତ ହୋଇଥାଏ। ବେଦ ଓ ପୁରାଣ ମାନ୍ୟତାରୁ ଭାଗବତ ପୁରାଣ, ଭବିଷ୍ୟ ପୁରାଣ ଓ ମହାଭାରତରେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ବହୁତ ବିଭିନ୍ନ ଭାବରେ ଉଲ୍ଲେଖ କରାଯାଇଅଛି। ଇନ୍ଦ୍ର ଓ ଇନ୍ଦ୍ରାଣୀଙ୍କ କଥା। ଦାନବ ଏବଂ ଦେବତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ଇନ୍ଦ୍ରାଣୀ ତାଙ୍କ ପତି ଇନ୍ଦ୍ରଙ୍କୁ ରକ୍ଷାସୂତ୍ର ବାନ୍ଧିଥିଲେ, ଯାହା ତାଙ୍କୁ ବିଜୟ ମଧ୍ୟ ଦେଇଥିଲା। ଏହି ସୂତ୍ର ରକ୍ଷାର ପ୍ରତୀକ ହେଲା ଓ ଏଥିରୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେବାର ବିଶ୍ୱାସ ମଧ୍ୟ ରହିଆସିଅଛି। ମହାଭାରତର ଦ୍ରୌପଦୀ ଓ କୃଷ୍ଣଙ୍କର ଗଳ୍ପ। ଶ୍ରୀକୃଷ୍ଣଙ୍କ ହାତରେ ଶଙ୍ଖ ବ୍ରହ୍ମାସ୍ତ୍ର ଚଲେଇବା ସମୟରେ କଟିଯାଏ। ଦ୍ରୌପଦୀ ଶାଢ଼ୀ କାନିରୁ ଖଣ୍ଡେ କାଟି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଏହି ବନ୍ଧନ ଓ ଋଣ ଭାବରେ ନେଇ କହିଥିଲେ ଯେ କି ସେ ଦ୍ରୌପଦୀଙ୍କୁ କେବେ ନା କେବେ ବି ଅସୁବିଧା ତାଙ୍କର ଆସୁ, ସେ ସର୍ବଦା ତାଙ୍କୁ ରକ୍ଷା କରିବେ। ଶେଷରେ ମୁଁ ଏଇଆ କହିବାକୁ ଚାହୁଁଛି କି ରାକ୍ଷୀ ପୂର୍ଣ୍ଣିମା କେବଳ ଏକ ଭାଇ ଭଉଣୀ ସମ୍ପର୍କର ପର୍ବ ହୋଇନଥାଏ, ଏହା ହେଉଛି ପ୍ରେମ, ବିଶ୍ୱାସ ଓ ଉତ୍ସର୍ଗର ପ୍ରତୀକ। ଓଡ଼ିଆ ସଂସ୍କୃତିରେ ଏହି ଦିନ କୃଷି ସମ୍ପର୍କିତ ମୂଲ୍ୟବୋଧ ଓ ପଶୁ ସେବାକୁ ମଧ୍ୟ ସ୍ଥାନ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଅନ୍ୟ କୌଣସି ବିଷୟବସ୍ତୁ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.